ନମସ୍କାର, ତର୍କଶୀଳ ବିଚାର ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ଏମିତି ବିଷୟରେ ଆଲୋଚନା କରିବା, ଯାହା ଆମ ସମାଜର ମୂଳଦୁଆ ଏବଂ ଆମ ମାନସିକତାକୁ ପ୍ରଶ୍ନ କରେ। ଆପଣ କେବେ ଚିନ୍ତା କରିଛନ୍ତି କି, ସୂର୍ଯ୍ୟ, ଚନ୍ଦ୍ର, ନଦୀ, ପାହାଡ଼ କିମ୍ବା ସମୁଦ୍ରକୁ ନେଇ କେବେ କୌଣସି ବିତର୍କ ବା ଡିବେଟ୍ କାହିଁକି ହୁଏ ନାହିଁ? ଆସନ୍ତୁ, ଏହି ବିଷୟରେ ଜାଣିବା। ସତ୍ୟକୁ ପ୍ରମାଣର ଆବଶ୍ୟକତା ନାହିଁ। ସୂର୍ଯ୍ୟ ଚନ୍ଦ୍ରଙ୍କୁ ନେଇ କେହି ଯୁକ୍ତି କରନ୍ତି ନାହିଁ, କାରଣ ସେମାନେ ଦୃଶ୍ୟମାନ। ଏହା ସମସ୍ତେ ଦେଖି ଜାଣନ୍ତି। ଏମାନଙ୍କ ଅସ୍ତିତ୍ୱକୁ ଆମେ ଆଖିରେ ଦେଖିପାରୁ ଏବଂ ଅନୁଭବ ମଧ୍ୟ କରିପାରୁ। ବିଜ୍ଞାନ ସହାୟତାରେ ଏହା ପ୍ରମାଣିତ। ଯାହା ସତ୍ୟ, ତାହା ସ୍ୱୟଂ ପ୍ରକାଶିତ। ଈଶ୍ୱରଙ୍କୁ ନେଇ ବିତର୍କ କାହିଁକି? ଅନ୍ୟପଟେ ଈଶ୍ୱର, ଆଲ୍ଲାହ କିମ୍ବା ଗଡ୍, ଏହି ଶବ୍ଦଗୁଡ଼ିକୁ ନେଇ ଯୁଗ ଯୁଗ ଧରି ବିତର୍କ ଚାଲିଛି କାହିଁକି? କାରଣ ଏହା ପଞ୍ଚ ଇନ୍ଦ୍ରିୟ ଅନୁଭୂତି ବାହାରେ। ସେଥିପାଇଁ ବିତର୍କ ଚାଲି ରହିଥାଏ। ଯେତେବେଳେ କୌଣସି ଜିନିଷର ବୈଜ୍ଞାନିକ ପ୍ରମାଣ ନଥାଏ, ସେତେବେଳେ ତାକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ ଭକ୍ତମାନଙ୍କୁ ଯୁକ୍ତି ତର୍କର ଆଶ୍ରୟ ନେବାକୁ ପଡ଼ିଥାଏ। ଭକ୍ତିର ଆଧାର ଭୟ ଓ ଆଶା। ଯଦି ଆମେ ଗଭୀର ଭାବେ ଚିନ୍ତା କରିବା, ତେବେ ଦେଖିବା ଯେ ଅଧିକାଂଶ ଭକ୍ତିର ମୂଳରେ ଦୁଇଟି ଜିନିଷ ରହିଥାଏ। ଗୋଟିଏ ନର୍କର ଡର ଏବଂ ଅନ୍ୟଟି ସ୍ୱର୍ଗର ଆଶା। ଅନେକ ସମୟରେ ମଣିଷ ଈଶ୍ୱରଙ୍କୁ ପ୍ରେମରେ ନୁହେଁ, ବରଂ ଦଣ୍ଡ ପାଇବା ଭୟରେ କିମ୍ବା କିଛି ପାଇବାର ଲୋଭରେ ପୂଜା କରିଥାଏ। ଯଦି ଆଜି ଏହି ଦୁନିଆରୁ ସ୍ୱର୍ଗ ଓ ନର୍କର କଳ୍ପନାକୁ ହଟାଇ ଦିଆଯାଏ, ତେବେ କେତେ ଜଣ ଲୋକ ଈଶ୍ୱରଙ୍କୁ ମନେ ରଖିବେ, ତାହା ଏକ ବଡ଼ ପ୍ରଶ୍ନ। ବନ୍ଧୁଗଣ, ପ୍ରକୃତ ସତ୍ୟ ହେଉଛି ମାନବିକତା। ସୂର୍ଯ୍ୟ ଆଲୋକ ଦିଏ, ନଦୀ ଜଳ ଦିଏ। ସେମାନେ କୌଣସି ପ୍ରମାଣ ମାଗନ୍ତି ନାହିଁ। ଯଦି ଆମେ ନିଜ ଭିତରେ ଥିବା ବିବେକକୁ ସମ୍ମାନ ଦେବା ଏବଂ ଭୟ ବଦଳରେ ଜ୍ଞାନକୁ ଆଧାର କରି ବଞ୍ଚିବା, ତେବେ ହୁଏତ ଏ ଦୁନିଆ ଅଧିକ ସୁନ୍ଦର ହୋଇଯିବ, ଏଥିରେ ସନ୍ଦେହ ନାହିଁ। ପ୍ରମାଣିତ ସତ୍ୟ ପାଇଁ ଯୁକ୍ତିର ଦରକାର ନାହିଁ। ଦରକାର କେବଳ ଖୋଲା ଆଖି ଏବଂ ଏକ ଯୁକ୍ତିବାଦୀ ମନ। ଆପଣଙ୍କର ଏହି ବିଷୟରେ ମତାମତ କ'ଣ ରହିବ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।